नमस्कार मंत्यबी को स्वागत कुछ मिलीमा कटक मालगोदाम रे नकली सॉस दुकान रे चढ़ाव बेले विपुल परिमाण रो भेजाल टमाटो और चिली सॉस जबत होई मालगोदाम रे अपमिश्रित सॉस दुकान रे चढ़ाव करा जाई छी। मालगोदाम पुलिस और सीएमसी स्वास्थ्य विभाग पक्षर यह मिलित चढ़ाव करा जाई छी, किंतु प्रश्न उठू कि बारंबार कटकुरु एभली नकली जिनस नकली कारबार सामना किंतु आपरे काहेकि रोक लगी पारनी एवं बारंबार जदि आम देखा कि जोगाण विभाग हो जो फूड इन्स्पेक्टर जहाँ को आम कहे कि चढ़ऊ करसत्वे रोक जापारे या नहीं आलोचना सब भेजाल तेज आम सहित आलोचन जोड़ प्रतिनिधि इमरान खान। प्रथम इमरान आपको जीवाई चाहिए पर तो आम सहित स्वास्थ्य विशेषज्ञ जोड़े संपर्क में और मालगोदाम व्यवसाय संघर सभापति भी जोड़े तेज आपड़े अपडेट नेबी देखु मानने जगतपुर ठारू नहीं आप कह मालगोदाम पर्यंत सबुआड़े कटक्रे केते बड़े अपमिश्रित केक् तो केते बड़े अपमिश्रित तेल तो केते बड़े अपमिश्रित घी तो केते बड़े अपमिश्रित सीमेंट माने प्रत्येक जिनस को जदि आम देखा नकली सामना को आसुच्छे ए सामना को आसे नकली सस् ये कारबार तो दीर्घ दिन चली आसी बारंबार चढ़ाऊ पर गिरफ भी करा किंतु ता सत्वे स्थिति यथा पूर्वं तथा परं निश्चित भाव में निर्मा आप जो कथा कहे पूरा निराट सत्य कहीं जितेबड़े कौन जगार अभोग आसे से जाकि सीएमसी स्वास्थ्य विभाग एवं स्वास्थ्य विभाग टीम एवं सहित जो खाद्य निरापत्ता विभाग रही तार गोटे टीम एम उभय मिसिकी पुलिस सहायतार से जगह चढ़ाऊ करते नकली सामग्री जबत करते भेजाल अपमिश्रित खाद्य सामग्री जो जगह व्यवसाय कराए जो कारखाना था से चढ़ाऊ करके अटक रखते परवर्त अवस्था से कार्यानुषान ग्रहण करते कि दीर्घ दिन धरी बर्तमान चलती कटक सहर आप जगतपुर कथ कहतु कि मालगोदाम कथ कहतु आज जब आप ताजा कथ जब देखिए तो मालगोदाम नकली अपमिश्रित भेजाल टमाटो सस् और चिली सस् दुकान रेड होता है जेहतु से जगह अभोग आ जगह यह भाव में भेजाल सामग्री आने की व्यवसाय कर खास करके चिली सस् और टमाटो सस् अभोग खबर मिलवा पर सीएमसी जो स्वास्थ्य विभाग टीम से टीम और खाद्य निरापत्ता विभाग टीम उभय मिसिकी मालगोदाम थाना सहायतार से मिसिकी चढ़ाऊ करते मिलित भाव में और सेठी जे देखा पाइले जे नकली टमाटो सस् अपमिश्रित टमाटो सस् और चिली सस् को से देखा पाइले और से बोतल से जबत करते जो थे पिहू नामक एक ब्रांड लगी ब्रांड से सब बिक्री करते से कौन देखा गले संपूर्ण भाव में अपमिश्रित जीटा पूरा सड़ा पचा जो कखारू रही जो लंका रही से मिशा जाता किसी रासायनिक पदार्थ से मिशा जाता यह सब कुछ लेकिन जिते से खोर्तला आरंभ कर आरंभ कले तार चेर मैं क्यों जगह लंबी था से नहीं तदंत करने आरंभ कले जानवाक पाइले माल बयास मजार जो रही बेंटकार से अंचल एक कारखाना से संपुक्त कारखानु से भेजाल और अपमिश्रित सस् अन्य सामग्री से मालगोदाम को से संपुक्त दुकान को आसला जहाँकि आज जो दुकान चढ़ाऊ होती से दुकान चेर लंबी बयालीस मजार कहीं आम किसी दिन पूर्व आम जानते जगतपुर में किसी जगतपुर अधिकांश अंचल जो भेजाल सामग्री अपमिश्रित सामग्री कारखाना से कितु आज जेहेतु जो भेजाल सस् जो बर्तमान जबत होती जो खबर सामने को आर चेर बर्तमान बयालीस मजार आसिक लंबिला बयालीस मजार जो बेटकार अंचल रही है एक कारखाना विगत दुई वर्ष धरी से चलता से कारखानार ना कौन लाइसेंस अच्छी ना कौन ट्रेड लाइसेंस अच्छी कि फूड लाइसेंस अच्छी कि से एस एस आई द्वारा जो लाइसेंस से दी जाता से कौन लाइसेंस ना अर्थात विगत दुई वर्ष हो गला से बिना लाइसेंस एत बड़ा कारखाना चलाउले और कारखानु ही सब या भेजाल सस् भेजाल सोयाबीन सोयाबीन एवं भेजाल जो रही भेनेगार ये सब से मालगोदाम को आसते मालगोदाम छड़ा आउ क्यों क्यों अंचल को से सप्लाय कर तार बर्तमान तनाघना कर उभय टीम बर्तमान तार उपर तदंत कर मालगोदाम जो चढ़ाऊ करते से मालगोदाम दुईज व्यवसायी को बर्तमान अटक रखिक अधिक पचराउचरा करते प्रकृत में से जो भेजाल सस् रही से क्यों जगह को व्यवसाय करते प्रकृत से मालगोदाम कटक सहर भितर सप्लाय होता ना कटक सहर अन्य कौन जिला को सप्लाय करते तार बर्तमान तनागना चलती कहीं गोटे लंबा चेर लंबी कहीं आप जानते हैं विगत दिन मानक नकली भेजाल मसला कथ कहतु तेल कथ कहतु घी कथ कहतु कि नकली सीमेंट कारखाना तो ये कौटे कौटी बर्तमान जगतपुर आम जानते पेंटस्थल पाल्टी थी कहीं जगतपुर अधिकांश अंचल
से ही नकली एवं भेजाल सामग्री अधिकांश समय में जबत होता कि बर्तमान नुआ जगह देखा मिली हूँ बयालीसपुंजा कहीं बयालीसपुंजार जो कारखाना आज जो ठाप कर कारखानु ही से भेजाल सस और भेजाल जो भेनेगार और भेजाल सोयाबीन से आसाला मालगोदाम मालगोदाम रखिक सप्लाए करता तो ये कौटा कौटी आम कहीं जिते बड़े खबर मिले से जगह चढ़ा हुए कि जो इन्स्पेक्शन कराए जो तदंत जो गुइंदा जो रिपोर्ट जो आसे गुइंदा विभाग मैंने जो तदंत करतीपरी भाव में कौन व्यवस्था ना कहीं आप देखु स्वास्थ्य सीएमसी स्वास्थ्य विभाग में एवं भी अधिकांश जो टीम रही सठिक भाव में जी टीम रहा कथा से अधिकारी और कर्मचारी अभाव रही खाद्य निरापत्ता जो विभाग रही जो फुड सेफ्टी जो यूनिट रही कटक जिले में से मात्र जड़े लेखा इन्स्पेक्टर अच्छा फुड इन्स्पेक्टर से जड़े लेखा इन्स्पेक्टर ही से बर्तमान पूरा पूरी भाव में खाद्य सामग्री खाद्य निरापत्ता विभाग कटक सहर में कटक जिले में बर्तमान चली स्पष्ट भाव में जमापड़ी जी मात्रा में तदंत करता क्यों क्यों जगार यही नकली सामग्री भेजाल सामग्री तैयारी होती प्रस्तुत हो सठिक भाव में जिते बड़े अभियोग मिले ही से चढ़ाव करते कि बाकी जदि आप दिन देखिए गोटे पर गोटे छतु फुटला भाया समस्त आने की व्यवसाय कर व्यवसाय कथा नुहे इमरान ये लोक किणुंट अर्थात जो विषाक्त खाद्य लोक किणुंट सस् भाई खाऊंट विभिन्न प्रकार रोग से भी पड़ुंट एक आज नुह एक बारंबार एक प्रसंग ही उठी आसी जो फूड सेफ्टी मानते सिक्यूरीटी जो मत रही केमी तार गुणवत्ता को बजाय रखा फूड इन्स्पेक्टर कौन करूँ कहीं सब जगह बारंबार चढ़ाव कराऊनी खबर रोचे ना नहीं पाखे ये तमाम प्रश्न उठू विस्मय प्रधान जोड़ी आम साथ ब्रह्मपुर प्रतिनिधि विस्मय ब्रह्मपुर सेमती किसी अभियोग आना अनेक समय नकली कारबार कथा नकली जर्दा कहतु कि नकली खाद्य कहतु कि नकली सस् कथा कहतु कि नकली सीमेंट मैं जमी लगुच सबकि भेजाल बहुत समय प्लास्टिक चाउल अभियोग सामना को आसुच्छी विस्मय देखो कटक आ भुवनेश्वर पर ब्रह्मपुर हूँ भेजाल मार्केट रेठस्थल देखा विगत वर्ष जानते हैं ब्रह्मपुर जो बड़ बजार अंचल विभिन्न सस् कथ कहतु कि जो पुड़िया कथ कहतु कि पा बोटल कथा ये अनेक अभोग आभोग सत्य चढ़ाव होता आलमाल सस् बोतल तीन हजार ऊर्ध सस् बोतल जबत होता सहित गोटुका खैनी कारखाना जबत होता ये खाली कहीं ब्रह्मपुर सहर हूँ दक्षिण ओडिशार पेठस्थल ये सका पाइले व्यवसाय जेहतु व्यवसाय हजार हजार लोक जमी किंतु जो भेजाल माल जो चलती क्षेत्र बड़ बजार नुह बड़ बजार अंचल सहित विभिन्न प्रकार मार्केट रे वर्तमान समय भेजाल सामान देखा जाऊँगी देखा विगत दिन गोटे मरीच गुंड हलदी गुंड जो काठ गुंड मिस बिक्री करोग आता कि बर्तमान समय जब देखा विशेषकर जो पा बोटल मिलूँ तो मार्केट जो दस टिया कोड़े टाइम पा बोतल मिलूँ सी बर्तमान समय भेजाल कहीं आप जानते पूरा जो सामान बिका जाए अबिकल ओरिजिनाल टाइप देखा जदि आप टमाटर सस् क्या कहे विभिन्न प्रकार ब्रांड जो कंपनी ब्रांड रही है ब्रांड स्टिकर लगे देते जमी आप अबिकल भाव ओरिजिनाल सामान भाव नहींजे कि प्रकृत से नकली जिनस रही है जहाद्वारा लोक मैंने कहीं लोक मैंने विभिन्न असुविधा पड़ी था देखा रिफाइन तेल कथ कहतु सस् कथ कहतु कि पापड़ कथ कहतु कि आचार कहीं ब्रह्मपुर सहर फेमस हो आचार पापड़ वर्तमान समय जो देखा आचार पापड़ ही भेजाल देखा जा विशेषकर जो रही अंचलगुड़ी अंचलगुड़ जो आचार पापड़ से प्राइम आचार हो विभिन्न प्रकार आचार स्टिकर मारी से व्यवसाय कराऊँच कहीं आप जानते हैं जो खाद्य निरापत्ता जो इन्स्पेक्टर अच्छा कहीं जड़े मात्र अच्छा तेणु आवश्यक अनुसार से चढ़ाव हो कि प्रति दृष्टि जाऊनि कहीं बड़ बड़ कारखाना ये तो रहा गोटे कथ आ गोटे कथ रही जो सोडा आसूँ जो भाई जो थम स्पाइट थम्स भाई जो भाव जो रही थंडा गुड़िक थंडा जितिय पदार्थ से बर्तमान समय भेजाल लिखाई से नकली कहीं ग्राम गाँ गहली गुड़िक थंडा गुड़िक अच्छे अधिक मात्रा में प्रचुर परिमाण चलू से बड़ बड़ कंपनी मोर बड़ बड़ फैक्ट्री मैंने से नकली कितु से कौन लाइसेंस अच्छी ना कौन कागज पत्र अच्छी से बेआईन भाव गोटे गोटे फैक्ट्री कर चलुचे खलिकोट अंचल में गोटे फैक्ट्री अच्छी जोटी चलूला से चढ़ा होता किसी दिन पर कितु सी पुणी थे जो जेल को गला थाना गला पुणी थे बेल रही से पुणी थे कलाकार आरंभ कर तेणु एथप्रति जिला प्रशासन तरफ कि फुड सेफ्टी विभाग पक्ष कौन गुरुत्व दि जाऊन जारी फल व्यवसाय करो नकली नकली कारखाना प्रतिहत कर जो भाव सामान बिक्री करार प्रभाव पड़ी साधारण जनता प्रभाव पड़ी ब्रह्मपुर सहर जेहतु पेठस्थल रही दक्षिण ओडिशार से बारंबार नकली सामान जेहतु बड़ बजार अंचल कथा कह बड़ बड़ अंचल बड़ बड़ बजार अंचल में विभिन्न प्रकार व्यवसाय आरंभ करता है मसला ठू नहीं सस् पसंद अनेक सामान मिलता है जेहतु घर व्यवहारित सामान मिलता है जो भाई खावा सामग्री से ही भेजाल देखा कहीं सी हूँ पेठस्थल जोटी की भेजाल मार्केट देखा मसला ठू नहीं जीरा सोरस पर्यटन भी सी प्रकार भेजाल देखा नीलमा
ନିହାତି ଭାବରେ ମାନେ ପ୍ରତ୍ୟେକଟି ଜିନିଷ ଯେମିତି ଲାଗୁଛି ଆଜିକାଲି ଆମେ ଯାହା ଖାଉଛେ ବା ଯାହା ବ୍ୟବହାର କରୁଛେ ତା ଦେହରେ କୌଣସି ଅଶ୍ଳୀଳତା ନାହିଁ, ସବୁକିଛି ନକଲି, ସବୁକିଛି ଅପମିଶ୍ରିତ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହ ରହିଛନ୍ତି ଡକ୍ଟର ସୁଭାଷ ସାହୁ। ଡକ୍ଟର ସାହୁ, ଆପଣ ଶୁଣୁଥିଲେ କି କଟକ ନୁହେଁ କି ଭୁବନେଶ୍ୱର ନୁହେଁ, ଏ ଚେର ବ୍ରହ୍ମପୁର ଯାଏ ମଧ୍ୟ ଲମ୍ବିଛି। ପ୍ରତ୍ୟେକଟି ଜିନିଷ ଯାହା ଆମେ ଖାଉଛେ, ପ୍ରତିଦିନ ଖାଦ୍ୟ ଖାଉଛେ, ସେ ମସଲା ହେଉ, ସେ ତେଲ ହେଉ, ସେ ପନିପରିବା ହେଉ ନା କାହିଁ, ମାନେ କୃତ୍ରିମ ରଙ୍ଗ ଦେଖନ୍ତୁ, ପରିବା ବି ଆପଣ ମାର୍କେଟକୁ ଯିବେ ଯେଉଁ ହିସାବରେ ରଙ୍ଗ ପାଣିରେ ବୁଡ଼ା ଯାଇ ରଖାଯାଉଛି ତାକୁ ଦେଖିଲେ ମଧ୍ୟ ଆପଣ ବିଶ୍ୱାସ କରିପାରିବେନି। ଅର୍ଥାତ୍ ମାନେ କୋଉଠି ନା କୋଉଠି ଆମେ ଯେଉଁ ଅପମିଶ୍ରିତ ଅଖାଦ୍ୟ ଖାଉଛେ ତାର ସିଧାସଳଖ ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ବି ପଡ଼ୁଛି। କିନ୍ତୁ ଆ ପ୍ରତି ଏତେ ମାନେ କହିବାକୁ ଗଲେ ଆ ଉପରେ କୌଣସି ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଯେଉଁଥିପାଇଁ ଏମାନେ ଯେଉଁ ଅସାଧୁ ବ୍ୟବସାୟୀ ରହିଛନ୍ତି ଏଭଳି କାର୍ଯ୍ୟ କରିବା ପାଇଁ ବାରମ୍ବାର ପଛଉନାହାନ୍ତି। ଦେଖନ୍ତୁ, ମାନସିକ ଚିନ୍ତାଧାରା ଲୋକଙ୍କର ବର୍ତ୍ତମାନ ବଦଳି ଗଲାଣି। ମାନେ ଆଜିକାଲି ଯେକୌଣସି ବ୍ୟବସାୟୀ କରନ୍ତୁ, ଯେକୌଣସି ବ୍ୟବସାୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ରାତାରାତି କୌଣସି ପ୍ରକାର କିଛି ଗୋଟେ ଅପମିଶ୍ରଣ କରିକି ସେମାନେ ରାତାରାତି କୋଟାଧିପତି ହେବା ପାଇଁ ଚେଷ୍ଟା କରୁଛନ୍ତି। ଏଇଥିରେ କ'ଣ ହେଉଛି, ଆମେମାନେ ବି ବହୁତ ମାନେ ଏତେ ପ୍ରୋବ୍ଲେମରେ ଫେସ୍ କରୁଛୁ ଡାକ୍ତର ହେଇକି, ଯେଉଁ ଖାଦ୍ୟ ଅଖାଦ୍ୟ ଖାଉଛନ୍ତି। ଅଖାଦ୍ୟ କ'ଣ, ପ୍ରାୟ ମସଲା ହଉ ଘିଅ ହଉ, ଆପଣ ଯୋଉଟା କହିଲେ, ପ୍ରାୟ ଅଧିକାଂଶ ଜାଗାରେ ସେସବୁ ମାନେ ଅପମିଶ୍ରଣର ମାନେ ଗନ୍ତା ଘର ପାଲଟିଗଲାଣି ସବୁଆଡ଼େ। ତାର କାରଣ ଗୋଟିଏ ଯେ ଆମର ସେତିକି ପରିମାଣରେ ଯେଉଁମାନେ ଫୁଡ୍ ଇନ୍ସପେକ୍ଟର କିମ୍ବା ଫୁଡ୍ର ଡାକ୍ତର ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ସମୟ ନାହିଁ କି ସେତିକି ଲୋକ ନାହାନ୍ତି। ସେମାନେ ପ୍ରକୃତରେ ଯେଉଁ ଲୋକଟା ଯାଉଛି ଲାଇସେନ୍ସ ଆଣିବା ପାଇଁ, ସିଏ ସେଇଠିକି ନ ଯାଇକିରି କୌଣସି ଟେଷ୍ଟ ନ କରିକିରି ବର୍ତ୍ତମାନ କିଛି ଯଦି ପଇସାପତ୍ର ଦେଇଦେଲେ ସେ ଲାଇସେନ୍ସ ତାର ସେ ମିଳିଯାଉଛି, ଯେଉଁଥିରେ କି ଆମର ଆଜି ଏ ଅଭାବନୀୟ ଘଟଣା ଘଟୁଛି। ସେଇଥିପାଇଁ ଆମେ ଦୁଃଖିତ ଯେକୌଣସି ଲୋକ ବି ଆଜି ଯଦି କୌଣସି କିଛି ବି କୌଣସି ଜିନିଷ ବାହାରର ଖାଦ୍ୟ ସେ କ'ଣ ଆଉ ଟମାଟୋ ସସ୍ କ'ଣ ଘରେ ବନେଇବ ନା ଚିଲି ସସ୍ ଘରେ? ଚିଲି ସସ୍ ଆଗରୁ ଯୋଉ ଥିଲା ଚିଲି ସସ୍ ତ ନିଜେ ଘରେ ତିଆରି କରୁଥିଲେ, କିନ୍ତୁ ଟମାଟୋ ସସ୍ ବି ଘରେ କରିପାରିବେ? କିନ୍ତୁ ସମସ୍ତେ କେତେ କରିବେ? ଏ ସବୁ ତାପରେ କ୍ଷୀର ବି ଦେଖିଥିବେ ଆପଣ ମଝିରେ, ମାନେ ଯେତେ ମିଲ୍କ ଗୁଡାକ ମିଲ୍କ ଆପଣ ଆଜି ବି ଦେଖିବେ ମିଲ୍କରେ କିଛି ନା କିଛି ମିଶୁଛି, କିନ୍ତୁ ଆକୁ ଦେଖିବା ପାଇଁ ପ୍ରଶାସନଙ୍କର ସମୟ ନାହିଁ। ପ୍ରଶାସନ ଯୋଉ ପ୍ରଶାସନ ଯୋଉଥିରେ କାମ କରିବା କଥା, ମାନେ ଯୋଉ ମାନେ ଆଜିକାଲି ମୁଁ ଦେଖୁଛି ଅଧିକାଂଶ ଜାଗାରେ ପଲିଟିକାଲ ଲୋକଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ସେମାନେ ସେଇ ଭିତରେ ନିୟୋଜିତ ହେଇଯାଉଛନ୍ତି। ପ୍ରଶାସନର ଯୋଉ କର୍ତ୍ତବ୍ୟ ଯୋଉଥିରେ କଷିବା କଥା ସେଇଥିରେ ସେମାନେ କିଛି କାର୍ଯ୍ୟରତ କରୁନାହାନ୍ତି କି ତାହାର ପୋଲିସ ହଉ କିମ୍ବା ବିଡିଓ ହଉ, ତହସିଲଦାର ହୁଅନ୍ତୁ କିମ୍ବା ଆଡମିନିଷ୍ଟ୍ରେସନ ଯୋଉଟା କହିବେ, ସେଥିରେ ବିଲକୁଲ କୌଣସି ପ୍ରକାରେ କାହାର ବି ଆଖି ସେ ଜାଗାକୁ ଯାଉନାହିଁ। ସେଇଥିରେ ସମସ୍ତେ ଆଜି ଦେଖୁଛନ୍ତି ଯେକୌଣସି ଖାଦ୍ୟ ଖାଇବେ ନିଶ୍ଚିତ ଭାବେ ଆପଣଙ୍କୁ ଡାଉଟ ରହିବ, ଆଉ ନିଶ୍ଚିତ ଭାବେ ଏଇ ଯୋଉ ପେଟ ହଉ ଯାହା ହଉ ସ୍କିନ୍ ଡିଜିଜ୍ ହେଉ ବହୁତ କିଛି ଆପଣ ଖରାପ ହଉଛି ଭିତରେ ଭିତରେ, ଆମେ ତାକୁ ଜାଣିପାରିବା ନାହିଁ। ଏତେ ସବୁ ଭେଜାଲ କାରବାର ହେଉଛି କିନ୍ତୁ ସ୍ଥାନୀୟ ପ୍ରଶାସନ କେମିତି କିଛି ଜାଣିପାରୁନି। ସ୍ଥାନୀୟ ପ୍ରଶାସନ ନାକଦଳେ ଏସବୁ ବେଧଡ଼କ ଭାବରେ ଏଇ ଅସାଧୁ ବ୍ୟବସାୟ ଚାଲିଛି କିନ୍ତୁ ପ୍ରଶାସନ ଜାଣିପାରୁନି। ଫୁଡ୍ ଇନ୍ସପେକ୍ଟର ରହିଛନ୍ତି ଜିଲ୍ଲାରେ, ସେମାନଙ୍କର ତାହେଲେ କାର୍ଯ୍ୟ କ'ଣ, ସେମାନେ ତାହେଲେ କ'ଣ କରୁଛନ୍ତି ଯଦି କାହା ପାଖରେ କିଛି ଖବର ନାହିଁ? ଆଉ ଏମିତି ହିଁ ଅସାଧୁ ବ୍ୟବସାୟୀମାନେ ଏଭଳି କାରବାର କରିବେ ତାହେଲେ ତ କଥା ସରିଲା, ଲୋକଙ୍କ ସ୍ୱାସ୍ଥ୍ୟ ସହିତ ସିଧାସଳଖ ଖେଳ। ଇମ୍ରାନ, ସ୍ଥାନୀୟ ପ୍ରଶାସନ ପାଖରେ କେମିତି ଖବର ରହୁନି? କଟକରେ ବାରମ୍ବାର ଏଇ ଘଟଣା ଘଟୁଛି, ଏଇଟା ଯେମିତି ଲାଗୁଛି କି ଡେଲି ଡେଲିକା ଘଟଣା ହେଇଗଲାଣି, ପ୍ରତିଦିନ ଘଟଣା ହେଇଗଲାଣି, ପ୍ରତ୍ୟେକ ଦିନ ଏଭଳି କିଛି ନା କିଛି ଖବର ସାମ୍ନା କରୁଛି। ଦେଖନ୍ତୁ, ଯେ ପ୍ରତ୍ୟେକ ଦିନ ଖବର ଯାଉ ଏଭଳି ଘଟଣା ସାମ୍ନାକୁ ଆସିବାର ସବୁଠୁ ବଡ଼ କାରଣ ହେଲା ଯେ ଯେଉଁ ଯେଉଁ ଜାଗାମାନଙ୍କରେ ଏସବୁ ଜିନିଷ ତିଆରି ହେଉଛି ବା ପ୍ରସ୍ତୁତି ହେଉଛି ବା ଯେଉଁ କାରଖାନା ସବୁ କରୁଛନ୍ତି ସେଠାକାର ସଠିକ୍ ଭାବରେ ଯେଉଁ ତଥ୍ୟ ପ୍ରମାଣ ରହିବା କଥା ବିଭାଗ ପାଖରେ ତାହା ରହିପାରୁନାହିଁ। କାହିଁକିନା ଯେଉଁ କଥା କିଛି ସମୟ ପୂର୍ବରୁ ବରିଷ୍ଠ ଚିକିତ୍ସକ ବା ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁଭାଷ ସାହୁ ଯେଉଁ କଥାଟା କହୁଥିଲେ ଯେ ମାନବ ସମ୍ବଳ ଯେତିକି ରହିବା କଥା ସ୍ୱାସ୍ଥ୍ୟ ବିଭାଗର ଟିମ୍ ପାଖରେ ବା ଯେଉଁ ଖାଦ୍ୟ ସୁରକ୍ଷା ବିଭାଗ ଯେଉଁ ରହିଛି ତାଙ୍କ ଟିମ୍ ପାଖରେ ଯେତିକି ମାନବ ସମ୍ବଳ ରହିବା କଥା ତାଙ୍କ ପାଖରେ ମଧ୍ୟ ନାହାନ୍ତି, ଏବଂ ଯେତିକି ଅଧିକାରୀ ବା ଯେତିକି ବିଶେଷଜ୍ଞମାନଙ୍କୁ ସେ ଟିମ୍ରେ ରଖିବା କଥା ବା ସେ ବିଭାଗରେ ରଖିବା କଥା ସେଥିରେ ମଧ୍ୟ ସେମାନେ ନାହାନ୍ତି। ସେଥିପାଇଁ ମୁଁ ସେଇପାଇଁ ଆପଣଙ୍କୁ କିଛି ସମୟ ପୂର୍ବରୁ ସୂଚନା ମଧ୍ୟ ଦେଉଥିଲି ଯେଉଁ କଟକ ଜିଲ୍ଲାରେ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଟିମ୍ ରହିଛି ବା ଯେଉଁ ଖାଦ୍ୟ ସୁରକ୍ଷା ବିଭାଗର ଟିମ୍ ରହିଛି ସେଥିରେ ମାତ୍ର ଜଣେ ଲେଖାଏଁ ଖାଦ୍ୟ ସୁରକ୍ଷା ନିରୀକ୍ଷକ ବା ଜଣେ ଲେଖାଏଁ ମଧ୍ୟ ଇନ୍ସପେକ୍ଟର ଅଛନ୍ତି, ଏବଂ ତାଙ୍କ ଛଡ଼ା ମାତ୍ର ଦୁଇ ଜଣ ସେଥିରେ କର୍ମଚାରୀ ଅଛନ୍ତି। ଅର୍ଥାତ୍ ଯେତିକି ମାତ୍ରାରେ ରହିବା କଥା କର୍ମଚାରୀ ଏବଂ ଅଧିକାରୀ ସେତିକି ମାତ୍ରାରେ ସେମାନେ ରହୁନାହାନ୍ତି। ଏବଂ ଆହୁରି ଗୋଟେ କଥା, ଯେଉଁ ଇଣ୍ଟେଲିଜେନ୍ସ ଖବର ରଖିବା କଥା, କାହିଁକି ଆପଣ ଜାଣିଥିବେ ଯେଭଳି ଭାବରେ ଆଇନ
ବ୍ୟବସ୍ଥାର ବା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଯେମିତି ନଜର ରଖିଥାଏ ଗୁଇନ୍ଦା ବିଭାଗ, କେଉଁ ଜାଗାରେ କ'ଣ ଘଟଣା ଘଟିବ, କ'ଣ ନ ଘଟିବ, କ'ଣ ଅପରାଧ ଘଟିବ ସେହି ବିଷୟରେ ଖବର ସେମାନେ ସଂଗ୍ରହ କରିକି ଯେମିତି ଥାନାକୁ ସେମାନେ ଦିଅନ୍ତି ବା ତାଙ୍କର ସ୍ଥାନୀୟ ପୁଲିସ ଅଧିକାରୀଙ୍କୁ ଦିଅନ୍ତି, ତ ସେହିପରି ଭାବରେ ଖାଦ୍ୟ ସୁରକ୍ଷା ବିଭାଗର ମଧ୍ୟ ଏକ ଟିମ୍ ବା ଗୁଇନ୍ଦା ଟିମ୍ ମଧ୍ୟ ରହିବା କଥା, ଯେଉଁ ଗୁଇନ୍ଦା ଟିମ୍ ସେମାନେ ଖବର ରଖିବେ, ନଜର ମଧ୍ୟ ରଖିଥିବେ କି କେଉଁ କେଉଁ ଜାଗାରେ ଏଭଳି ଭାବରେ କାର୍ଯ୍ୟ ହେଉଛି, ଏବଂ ସେ କାର୍ଯ୍ୟ ବିଷୟରେ ସେମାନେ ଖବର ଦେଲେ ସେ ଜାଗାରେ ଚଢ଼ଉ କରାଯାଇକି ତାଙ୍କୁ ମଧ୍ୟ ଗିରଫ କରାଯିବ ବା ଜବତ କରାଯିବ, କାହିଁକିନା ଯେଉଁପରି ଭାବରେ ଏହି ଅସାଧୁ ବ୍ୟବସାୟୀମାନଙ୍କର ଯେଉଁ କାରବାର ବର୍ତ୍ତମାନ ରହିଛି, ଯେଉଁ ଦିନକୁ ଦିନ ସେମାନଙ୍କର ପ୍ରାଦୁର୍ଭାବ ମଧ୍ୟ ବଢ଼ିବା ପାଇଁ ଲାଗିଛି, ତାହା ଦ୍ୱାରା କୋଟି ନା କୋଟି ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ସେମାନେ ପୀଡ଼ିତ ହେଉଛନ୍ତି। ଏଭଳି କାର୍ଯ୍ୟ ବାରମ୍ବାର ସାମ୍ନାକୁ ଆସୁଛି, ତା ଅର୍ଥ ପୋଲିସ ପ୍ରଶାସନ କାହାକୁ ବି ଏଭଳି ଯେଉଁ ବ୍ୟବସାୟୀ ରହିଛନ୍ତି ଏମାନଙ୍କର କାହାକୁ ବି ଭୟ ନାହିଁ, ନହେଲେ ପ୍ରଶାସନ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହିତ ନେଉନି। ଯଦି ଖବର ପହଞ୍ଚୁଛି ତାହେଲେ ଯେ ଆଜ୍ ୟୁଜୁଆଲ ଯେମିତି ଚିରାଚରିତ ଢଙ୍ଗରେ ଯିବେ, ଚଢ଼ାଉ କରିବେ, ଜବତ କରିବେ, ତାପରେ କ'ଣ ଆମେ ତଦନ୍ତ କରୁଛୁ, କାର୍ଯ୍ୟାନୁଷ୍ଠାନ ନେବୁ, ଯେମିତି ଲାଗୁଛି ମାନେ ୟୁଜ୍ ଟୁ ହେଇଗଲେଣି କି ଉଭୟ ପ୍ରଶାସନ ଏଇ ଅସାଧୁ ବ୍ୟବସାୟୀ। ନିହାତି ଭାବରେ ଦେଖନ୍ତୁ, ଯେଉଁ ବ୍ୟବସାୟୀମାନେ ଗିରଫ ହେଉଛନ୍ତି ବା ଯେଉଁ ଅସାଧୁ ବ୍ୟବସାୟୀମାନେ ଏହି ଘଟଣାରେ ଗିରଫ ହେଉଛନ୍ତି ସେମାନେ କିଛି ଦିନ ପର୍ଯ୍ୟନ୍ତ ଅଟକ ସଂଖ୍ୟା ରଖାଯାଉଛି, କିନ୍ତୁ ଗିରଫ କରାଯାଉଛି, କିନ୍ତୁ ଆଉ କିଛି ସମୟ ଦିନ ପରେ ସେମାନେ ମଧ୍ୟ ବେଲ୍ରେ ପଳାଇ ଆସୁଛନ୍ତି, ଏବଂ ଆସିବା ପରେ ବୋଧ ହୁଏ ତାଙ୍କ ଉପରେ ସଠିକ୍ ଭାବରେ ନଜର ରଖିପାରୁନି ସ୍ଥାନୀୟ ପୋଲିସ ବା ସ୍ଥାନୀୟ ଯେଉଁ ପୋଲିସ ପ୍ରଶାସନ ବା ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗର ଟିମ୍ ତାଙ୍କ ଉପରେ ସଠିକ୍ ଭାବରେ ନଜର ରଖିପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ପୁଣି ଥରେ ସେ ବ୍ୟବସାୟକୁ ମଧ୍ୟ ଆଉ ଥରେ ଆରମ୍ଭ କରିଦିଅନ୍ତି। ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାଲଗୋଦାମ କଥା ଆପଣ ଯଦି ଆପଣ ଦେଖିବେ, କାହିଁକିନା ମାଲଗୋଦାମ ଗୋଟେ ହେଉଛି ବ୍ୟବସାୟିକ ପେଣ୍ଠସ୍ଥଳୀ କଟକ ସହରର, ଯେଉଁ ଜାଗାରୁ ଅଧିକାଂଶ ଖାଦ୍ୟ ସାମଗ୍ରୀ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯାଇଥାଏ, ତ ସେଇ ଜାଗାକୁ ସଦାବେଳେ ଅଧିକାଂଶ ଯେଉଁ ଅସାଧୁ ବ୍ୟବସାୟୀ ରହିଛନ୍ତି ସେ ଜାଗାକୁ ସେମାନେ ବାଛିଥାନ୍ତି କେବଳ ବ୍ୟବସାୟ କରିବା ପାଇଁ, ଏବଂ ଜଗତପୁରକୁ ସେମାନେ ବାଛିଥାନ୍ତି ସେଠି କାରଖାନା ବା ସେଠି ପ୍ରସ୍ତୁତ ମଧ୍ୟ କରିଥାନ୍ତି। ତ ଏଇ ଦୁଇଟି ଜାଗାରେ ଯେତେବେଳେ କଡ଼ା ନଜର ଯେତେବେଳେ ରଖିପାରୁନି ସ୍ଥାନୀୟ ପୋଲିସ ବା ସ୍ଥାନୀୟ ପ୍ରଶାସନ, ଏହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ରାଜ୍ୟରେ ଖାଦ୍ୟ ନିରାପତ୍ତା ଆଇନ କିପରି ଭାବରେ କାର୍ଯ୍ୟ କରୁଛି, ଏବଂ ରାଜ୍ୟର ଯେଉଁ ଖାଦ୍ୟ ସୁରକ୍ଷା ଯେଉଁ ବିଭାଗ ରହିଛି ସେମାନେ କିପରି ଭାବରେ କାମ କରୁଛନ୍ତି, ଏବଂ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଏହା ଉପରେ କାହିଁକି କଡ଼ା ନଜର ମଧ୍ୟ ସଠିକ୍ ଭାବରେ ରଖିପାରୁନି କି ଏଥିପାଇଁ କୌଣସି ମାନବ ସମ୍ବଳ କାହିଁକି ସେ ନିଯୁକ୍ତି ମଧ୍ୟ କରୁନି, ଏ ସବୁଠୁ ବଡ଼ ପ୍ରସଙ୍ଗ ରହୁଛି। ଏବଂ ଆହୁରି ଗୋଟେ ପ୍ରସଙ୍ଗ ରହୁଛି ଯେ ଗୁଇନ୍ଦା ତଥ୍ୟ ଯେ ରହିବା କଥା, ଯେ କେଉଁ ଜାଗାରେ ମୁଁ ୟା ପୂର୍ବରୁ ଯେଉଁ ସୂଚନା ମୁଁ ଆପଣଙ୍କୁ ଦେଉଥିଲି ଯେ ଗୁଇନ୍ଦା ତଥ୍ୟ ମଧ୍ୟ ଏମାନଙ୍କ ପାଖରେ ରହିପାରୁ ନାହିଁ, କେଉଁ ଜାଗାରେ କିଏ ବ୍ୟବସାୟୀମାନେ ଅସାଧୁ ବ୍ୟବସାୟୀମାନେ ଭେଜାଲ ସାମଗ୍ରୀ ବିକ୍ରି କରୁଛନ୍ତି ବା ଭେଜାଲ ସାମଗ୍ରୀ ସେମାନେ ପ୍ରସ୍ତୁତ କରୁଛନ୍ତି, ସେ ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ କିମ୍ବା ଗୁଟକା ପାନ କଥା କୁହନ୍ତୁ ଅନ୍ୟ କୌଣସି ସିମେଣ୍ଟ କାରଖାନା କୁହନ୍ତୁ, ଯେଉଁ ସାମଗ୍ରୀକୁ ଲୋକମାନେ ନୀତିଦିନିଆ ସେମାନେ ବ୍ୟବହାର କରିଥାନ୍ତି, ଏସବୁକୁ କୋଟି କୋଟି ଅସାଧୁ ବ୍ୟବସାୟୀମାନେ ଟାର୍ଗେଟ କରିକି ସେସବୁ ଜିନିଷ ବ୍ୟବସାୟ କରୁଛନ୍ତି, ଯାହା ଉପରେ ସଠିକ୍ ଭାବରେ ନଜର ମଧ୍ୟ ରହିପାରୁନାହିଁ, ସେଥିପାଇଁ ସେମାନଙ୍କ ସାହସ ଅଧିକ ବଢ଼ୁଛି, ଏବଂ ସେମାନେ ବିନା ଭାବରେ ବା ବିନା କୌଣସି ଭୟରେ ସେମାନେ ବିଭିନ୍ନ ଜାଗାରେ କାରଖାନା କରୁଛନ୍ତି, ବିଭିନ୍ନ ଜାଗାରେ ଆଣିକି ସେମାନେ ବ୍ୟବସାୟ କରୁଛନ୍ତି, ଏବଂ ଲୋକମାନଙ୍କ ଜୀବନକୁ ସେମାନେ ବିପଦରେ ପକାଉଛନ୍ତି। ଏଥିପାଇଁ ବର୍ତ୍ତମାନ ଦାୟୀ କିଏ ହେବ, କାହିଁକିନା କଟକ ସହରରେ ଯେଉଁ ବର୍ତ୍ତମାନ ଆଜି ଯେଉଁଟା ଜବତ ହେଇଛି ମାଲଗୋଦାମରୁ, ଏଇଟା ପ୍ରଥମ ଥର କଥା ନୁହେଁ, ଆପଣ ଜାଣିଥିବେ ବିଭିନ୍ନ ସମୟରେ କିଛି ମାସ ପୂର୍ବରୁ ମଧ୍ୟ କେବେ ନକଲି ମସଲା ଠାରୁ ଆରମ୍ଭ କରିକି ନକଲି ଗୁଟକା ଠୁ ଆରମ୍ଭ କରିକି ନକଲି ସିମେଣ୍ଟ ନକଲି ଅନେକ ସାମଗ୍ରୀ ଭେଜାଲ ପୁରାପୁରି ଭାବରେ ହେଇଗଲାଣି କଟକ ସହରରେ ଯେଉଁ ଏଇ ଅସାଧୁ ବ୍ୟବସାୟୀମାନଙ୍କ ପାଇଁ। ପ୍ରକୃତରେ ଏହି ଅସାଧୁ ବ୍ୟବସାୟୀମାନେ ଆସୁଛନ୍ତି କେଉଁଠୁ, ସେମାନେ କେବେ ଆସିକି ଏହି ଜାଗାରେ ବ୍ୟବସାୟ କରୁଛନ୍ତି, କାରଖାନା କରୁଛନ୍ତି, ତାଙ୍କର ମାନେ ଅଳ୍ପ ଦିନ ଭିତରେ ସାଂସ୍କୃତିକ ଭାଇଚାରାର ସହର ଜାଗା ବଦଳରେ କଟକ ପଛେ ଲାଗିବ ଭେଜାଲ ସହର, ସେଭଳିଆ ପ୍ରତୀୟମାନ ହେଲାଣି ବର୍ତ୍ତମାନ ପରିସ୍ଥିତି ଯାହା ସାମ୍ନାକୁ ଆସିଲାଣି ବା ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି। ବିସ୍ମୟ ଆପଣ ମଧ୍ୟ କହୁଥିଲେ କି ଭୁବନେଶ୍ୱର କଟକ ପରେ ବର୍ତ୍ତମାନ ଏହି ଅସାଧୁ ବ୍ୟବସାୟୀଙ୍କର ପେଣ୍ଠସ୍ଥଳୀ ପାଲଟିଛି ବ୍ରହ୍ମପୁର ସହର। ବ୍ରହ୍ମପୁର ସହରରେ ଯେଉଁ ଟିମ୍ ରହିଛନ୍ତି ମାନେ ଯେଉଁ ଖାଦ୍ୟ ନିରାପତ୍ତା ଖାଦ୍ୟ ସୁରକ୍ଷା ନିରାପତ୍ତା ଯେଉଁ କମିଟି ରହିଛି ସେମାନେ କେତେ ଆକ୍ଟିଭ ରହିଛନ୍ତି, ଏସବୁ ଜିନିଷ ଉପରେ କେତେ ଦୂର ଧରପଗଡ଼ ଚାଲିଛି? ନିହାତି ଦେଖନ୍ତୁ, ଡିସେମ୍ବର ମାସରେ ଗୋଟେ ଜିଲ୍ଲାପାଳଙ୍କ ସମ୍ମିଳନୀ ପକ୍ଷରୁ ଗୋଟେ ବୈଠକ ହୋଇଥିଲା, ଯେଉଁଠାରେ କି ଡିସାଇଡ୍ ହୋଇଥିଲା ଯେ ଯେଉଁଠାରେ ଏଇ ଯେଉଁ ଅସାଧୁ ବ୍ୟବସାୟୀମାନଙ୍କର କାରବାର ଚାଲିଛି, ଯେଉଁ ନକଲି କାରଖାନାମାନେ ଅଛି ସେମାନଙ୍କ ଉପରେ ଚଢ଼ାଉ କରାଯିବ। ବୈଠକ ହେଲା, ବୈଠକ ପରେ କିଛିଟା ସ୍ଥାନ ମାନେ ହୋଟେଲ ବାଡ଼ି ଛାଡ଼ିଲା ପରେ ହୋଟେଲ ବାଡ଼ିରେ କିଛିଟା ଚଢ଼ାଉ କଲେ ପରବର୍ତ୍ତୀ ସମୟରେ ଚୁପ୍ ରହିଗଲେ, କାହିଁକିନା ସେ ଘଟଣାକୁ ବୈଠକକୁ ମାସେ ପୁରିଲାଣି, କିନ୍ତୁ ବର୍ତ୍ତମାନ ସମୟ ମଧ୍ୟ କୌଣସି କାରଖାନାରେ ଚଢ଼ାଉ କରାଗଲାନି କି କାହାକୁ ଗିରଫ କରାଗଲାନି। କହିଲେ କୁହାଯାଉଛି ଯେ ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁଭଳି ଭାବେ କାରଖାନା ଗୁଡ଼ିକ ଅଛି ସେଠାରେ କିଛି ସ୍ଥାନୀୟ ଅଧିକାରୀଙ୍କୁ ନେଇ ଥାନାକୁ ଧରିକି ସେମାନେ ବ୍ୟବସାୟ କରୁଛନ୍ତି। ଇଏ ଖାଲି ଗୋଟେ କଥା ନୁହେଁ, ବ୍ରହ୍ମପୁରରେ ମଧ୍ୟ ଏଇ ବ୍ରହ୍ମପୁର ସମେତ ଛୋଟ ଛୋଟ ଅଞ୍ଚଳରେ ମଧ୍ୟ ଏଭଳି ଭାବେ ଗୋଟେ ଗୋଟେ କାରଖାନା ଆରମ୍ଭ କଲାଣି। ବିଶେଷ କରି ଯେଉଁ ପୁଡ଼ିଆ ସଂସ୍ଥା ଅଛି ଯେଉଁ ବିମଲ ସଫଲ କଥା, ସେ ମଧ୍ୟ ନକଲି ବାହାରିଲାଣି, ଛୋଟ ଛୋଟ ଗ୍ରାମ ଗୁଡ଼ିକରେ ମଧ୍ୟ କିଛି ଅସାଧୁ ବ୍ୟବସାୟ ବାହାରିଲାଣି, ସେଠି ମଧ୍ୟ ବ୍ୟବସାୟ କରୁଛନ୍ତି। ଇଏ ଖାଲି କହିନା ବ୍ରହ୍ମପୁରରୁ ଯେଉଁ ରହିଛି ବଡ଼ ବଜାର ଅଞ୍ଚଳରୁ ହିଁ ସମସ୍ତ ଜାଗାକୁ ସେଠୁ ସାମାନ ଯାଇଥାଏ, ଯେଉଁଭଳି ଭାବେ ଖାଦ୍ୟ ସାମଗ୍ରୀ
ବି ଯାଇଥାଏ କି ଗୋଳନ୍ଥରା ଅଞ୍ଚଳକୁ ଖଲିକୋଟ ଅଞ୍ଚଳକୁ ଏମିତି ବିଭିନ୍ନ ଅଞ୍ଚଳକୁ ସେ ସାମାନ ଯାଇଥାଏ କିନ୍ତୁ ସେଠାରୁ ହିଁ ନକଲି ସାମାନ ବାହାରୁଛି ଯେଉଁଥିପାଇଁ ଦେଖିବା ସେ ପୁଡ଼ିଆ କଥା କୁହନ୍ତୁ କିମ୍ବା ସର୍ଚ୍ଚ କରା ସେଭଳି ଭାବେ କିନ୍ତୁ ଏତେ ସବୁ ଭିତରେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି ଯେତେବେଳେ ଗିରଫ କରାଯାଉଛି ଗିରଫ ପରେ ପୁଣି ଥରେ ସେ ବ୍ୟବସାୟୀ ବେଲ୍ରେ ଆସୁଛନ୍ତି ପୁଣି ଥରେ ବ୍ୟବସାୟ ଆରମ୍ଭ କରୁଛନ୍ତି କାହିଁକି ନା ସବୁଠାରୁ ବଡ଼ କଥା ହେଉଛି ଯେଉଁ ଆଇଏସ୍ଆଇ ମାର୍କ କୋଟ ହେଉଛି ଆଉ ଫୁଡ଼ ସେଫ୍ଟିର ଗୋଟେ ମାର୍କ ଥାଉଛି ଯେଉଁ ଓରିଜିନାଲ ଯେଉଁ ସାମଗ୍ରୀ ଉପରେ ସେ ସାମଗ୍ରୀ କି ଅବିକ ସେମିତି ଗୋଟେ ପ୍ରକାର କରିଥାନ୍ତି ଆଉ ଯେଉଁଠି ଷ୍ଟିକର ମରାଯାଏ ସେ ସାମାନଟି ପୁରା ଓରିଜିନାଲ ସାମଗ୍ରୀ ଦେଖାଏ କାହିଁକି ଲୋକମାନଙ୍କୁ ଭୁଆଁ ବୁଲାଯାଏ ଆଉ ଏ ଓରିଜିନାଲ ସାମଲ କହିକି ଦିଆଯାଏ କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଭିତରୁ ଆମେ ଯେତେବେଳେ ଖାଦ୍ୟଟି ଗ୍ରହଣ କରୁ ଅନେକ ପ୍ରକାର ରୋଗର ସମ୍ମୁଖୀନ ହୋଇଥାଏ କାହିଁକି ନା ଅନେକ ଲୋକ ଲାଗିଥାଏ ଯେଉଁ ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ୍ର ହିଁ ଶିକାର ହୋଇଥାନ୍ତି ଗଞ୍ଜାମରେ ଅଧିକାଂଶ ଲୋକ ବର୍ତ୍ତମାନ ଅଛନ୍ତି ଯେଉଁମାନେ କି ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ୍ କାହିଁକି ନା ତେଲ ଗୁଡ଼ିକ ନକଲି ଆସୁଛି ନକଲି ତେଲ ଖାଇବା ଫଳରେ ବିଭିନ୍ନ ପ୍ରକାର ଯେଉଁ ରୋଗ ଅଛି ରୋଗରେ ପୀଡ଼ିତ ହେଉଛି କିନ୍ତୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ନା ଜିଲ୍ଲା ପ୍ରଶାସନ ନା ଫୁଡ୍ ସେଫ୍ଟି ଇନ୍ସପେକ୍ଟର ପକ୍ଷରୁ କିଛି ବି କାର୍ଯ୍ୟାନୁଷ୍ଠାନ ହେଉଛି ଯାହାଫଳରେ ଅସାଧୁ ବ୍ୟବସାୟୀଙ୍କର ଯେଉଁଭଳି ଭାବେ ପ୍ରାଦୁର୍ଭାବ ବଢ଼ି ଚାଲିଛି ଆଉ କଟକ ଭୁବନେଶ୍ୱର ଉପରେ ବ୍ରହ୍ମପୁର ହେଉଛି ବର୍ତ୍ତମାନ ସମୟରେ ଭେଜାଲ ମାର୍କେଟର ଗୋଟେ ପେଣ୍ଠସ୍ଥଳୀ ବୋଲି କହିବା ନିଲିମା ଡକ୍ଟର ସାହୁ ଆମ ସହିତ ରହିଛନ୍ତି ଡକ୍ଟର ସାହୁ ଆପଣ ନିଜେ ଶୁଣୁଥିଲେ କି ସ୍ଥିତି କେମିତି ରହିଛି ଇଏ ହେଉଛି କଟକ ବ୍ରହ୍ମପୁର ଖାଲି ଆଖି ଆଗକୁ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି ଆମେ ତାକୁ ନେଇ ଆଲୋଚନା କରୁଛେ କିନ୍ତୁ ଏମିତି ହିଁ କାର୍ଯ୍ୟ ଚାଲିଛି ସବୁ ଜାଗାରେ ବିଭିନ୍ନ ପ୍ରାନ୍ତରେ ଚାଲିଛି କିନ୍ତୁ କଥା ଉଠୁଛି ତାହେଲେ ଆପରେ ରୋଗ କେମିତି ଲାଗିବ କାରଣ ଅଲ୍ଟରନେଟିଭଲି ଆମେ ହିଁ କ୍ଷତିଗ୍ରସ୍ତ ହେଉଛି ଅଲ୍ଟରନେଟିଭଲି ଆମ ସ୍ୱାସ୍ଥ୍ୟ ହିଁ କ୍ଷତିଗ୍ରସ୍ତ ହେଉଛି ତେଣୁ ଆପରେ ରୋଗ କେମିତି ଲାଗିବ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି କି ନା କେବଳ ଅଟକ ରଖି ଗିରଫ କରି ଛାଡ଼ି ଦେଉଛନ୍ତି ପୁଣି ସେମାନେ ଆସୁଛନ୍ତି ସେହି କାର୍ଯ୍ୟ କରୁଛନ୍ତି ତ ଗୋଟେ ମାନେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ନେବାର କେତେ ଦୂର ଆବଶ୍ୟକତା ରହିଛି ଯାହାଦ୍ୱାରା କି ସେମାନଙ୍କ ଭିତରେ ଭୟ ସୃଷ୍ଟି ହେବ ଏଭଳି କାରବାର ଉପରେ ମଧ୍ୟ ରୋକ ଲାଗିପାରିବ ନିଶ୍ଚିତ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଯେଉଁମାନେ ଦରକାର ପଡୁଛି କିନ୍ତୁ ଆମେ କ'ଣ କରୁଛନ୍ତି ଆମର ଯେଉଁ କିଛି ଲୋକ ଏଥିରେ ଯେଉଁ ବ୍ୟବସାୟୀ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ କିଛିଟା ପଲିଟିକାଲି ଲିଙ୍କ ହେଇଯାଉଛନ୍ତି ପଲିଟିକାଲି ଯେଉଁ ରାଜନୈତିକ ଦଳମାନେ ତାକୁ ସାହାଯ୍ୟ କରୁଛନ୍ତି ସେମାନଙ୍କର ଯଦି କୌଣସି ଜାଗାରେ ସେମାନେ ଧରା ପଡ଼ିଲେ ତାହେଲେ କିଛି ଫୋନ୍ ପୋଲିସବାଲାଙ୍କ ପାଖକୁ ଯାଉଛି କିମ୍ବା ଆଡମିନିଷ୍ଟ୍ରେସନକୁ ଯାଉଛି ଯେଉଁଥିରେ କି ସେମାନଙ୍କର କେସ୍ଟାକୁ ଢିଲା କରିଦିଆ ହେଉଛି ସେମାନେ କେସ୍ ଢିଲା କଲା ପରେ ସେମାନେ ଯେତେବେଳେ ବେଲ୍ରେ ସେ ଯେଉଁ କହୁଥିଲେ ଆମର ବେଲ୍ରେ ପଳେଇ ଆସୁଛନ୍ତି ତାପରେ ଆଉ ଥରେ ଯେମିତି ସେମିତି ସେ କାମ କରିବାରେ ସେମାନେ କିଛି ପଛଘୁଞ୍ଚା ଦେଉନାହାନ୍ତି ତାପରେ ଆଠୁ ଆହୁରି ଗୋଟେ ବଡ଼ ଜିନିଷ ହେଉଛି ଏମାନେ ଅସାଧୁ ଉପାୟ ଅବଲମ୍ବନ କରି ଅପମିଶ୍ରଣ କରିକି ଯେଉଁ ପଇସା ଗୁଡ଼ାକ ଅର୍ଜନ କରୁଛନ୍ତି ସେଇଥିରେ ସମସ୍ତଙ୍କୁ ବାଣ୍ଟୁଛନ୍ତି ସମସ୍ତଙ୍କୁ ବାଣ୍ଟିବା ଫଳରେ ଯେଉଁ ଲାଞ୍ଚ କାରବାର ହେଉଛି ଏଇଥିରେ ସମସ୍ତେ ଇନଭଲ୍ଭମେଣ୍ଟ ହେଇଯାଉଛନ୍ତି ଆକୁ ରୋକିବାକୁ ହେଲେ ଇଏ ଯେଉଁ ମାନେ କିଛି ତ୍ରିସ୍ତରୀୟ ଆପଣ କରିବାକୁ ପଡ଼ିବ ଟାସ୍କ ଫୋର୍ସ କରିବାକୁ ପଡ଼ିବ କାହା ସହିତ କାହାକୁ ଲିଙ୍କ ରଖିବାକୁ ହେବ ନାହିଁ ଆଡମିନିଷ୍ଟ୍ରେସନ ଗୋଟେ ପଟ ରହିବ ଫୁଡ୍ ବାଲା ଯେଉଁମାନେ ଗୋଟେ ଜାଗାରେ ରହିବେ ଡାକ୍ତରମାନେ ଅଲଗା ଜାଗାରେ ରହିବେ ଆଉ କାହା ସହିତ କାହାକୁ ଲିଙ୍କ ନ ହୋଇକି ଯଦି ଆପଣ ସେଇ ରିପୋର୍ଟଟାକୁ ଉପରକୁ ଯିବ ଆଉ ପ୍ରତି 6 ମାସକୁ ଥରେ ଆଟଲିଷ୍ଟ ଯଦି ଏଇ ଯେଉଁ ଫ୍ୟାକ୍ଟ୍ରି ଯେଉଁଠି ବି ତିଆରି ହେଉଛି କିମ୍ବା ଯେଉଁଠି ବ୍ୟବସାୟ କରିବା ପାଇଁ ମାନେ ଫ୍ୟାକ୍ଟ୍ରି ବନେଇକିରି ତିଆରି କରୁଛନ୍ତି ତାଙ୍କ ପାଖକୁ ଯାଇକିରି ନିଶ୍ଚିତ ଭାବେ ତାଙ୍କର ସାମ୍ପଲ ଆଣିକିରି ଆପଣ ଏତିକି ନୁହଁ ମଦରେ ବି ସେମାନେ କରୁଛନ୍ତି ଖାଦ୍ୟରେ କରୁଛନ୍ତି ଘିଅ ଯେତିକି ଆପଣ ଦେଖୁଥିବେ ମସଲା ସବୁଥିରେ କୌଣସିଥିରେ ନ କରିକିରି ନାହିଁ ଏମାନେ କ୍ଷୀରରେ ବି କରୁଛନ୍ତି ସେଇଥିପାଇଁ ମୋର କହିବା କଥା ପ୍ରତି 6 ମାସରେ ଗୋଟେ ଗୋଟେ ଟିମ୍ ଗୋଟେ 6-6 ଜଣିଆ 5 ଜଣିଆ ଟିମ୍ ଯଦି ହଠାତ୍ କିରି ଯାଇକିରି ଗୋଟେ ଟାସ୍କ ଫୋର୍ସ ଗୋଟେ ଜାଗାରେ ପହଞ୍ଚିକି ତାଙ୍କ ସାମ୍ପଲ କରନ୍ତେ ଜଣେ ଗଲେ ହବ ନାହିଁ ଫୁଡ୍ ଇନ୍ସପେକ୍ଟର ଗଲେ ତାଙ୍କୁ କିଛି ପଇସା ପତ୍ର ହାତରେ ଗୁଜିଦେଲେ ସେମାନେ ପଳେଇ ଆସୁଛନ୍ତି ଫୁଡ୍ ମାନେ ଏକୁଟିଆ ଗଲେ ହବ ନାହିଁ ଯିଏ ଯାହାର ଚାନ୍ଦା ଆଦାୟ କରିକିରି ଏମାନେ ଲୋକଙ୍କୁ ମୃତ୍ୟୁମୁଖକୁ ଟାଣିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି ଏମାନେ ସମସ୍ତେ ବ୍ୟବସାୟୀ ଯେମିତି ଚାହୁଁଛି ପଇସା ଅର୍ଜିବା ଅପମିଶ୍ରଣ କରିକିରି ଯେଉଁମାନେ ଚାକିରି ବି କରୁଛନ୍ତି ସେମାନେ ବି ଆପଣ ସେମାନେ ପଛଉନାହାନ୍ତି କିଛି ପଇସା ପାଇଗଲେ ସେମାନେ ପଛଘୁଞ୍ଚା ଦେଇକିରି ତାର କେସ୍ ଢିଲା କରିକିରି ତା ଯଦି ଯାଉଛି କୋର୍ଟକୁ ଗଲେ ସେମାନେ ବେଲ୍ ପାଇକିରି ପଳେଇ ଆସୁଛନ୍ତି ସେଥିପାଇଁ କିଛିଟା ଯଦି ପ୍ରକୃତରେ କରିବା ପାଇଁ ଚାହୁଁଛନ୍ତି ଆଡମିନିଷ୍ଟ୍ରେସନ ଟିକେ ଷ୍ଟ୍ରଙ୍ଗ ହେବା ଦରକାର ଆଉ ଲୋକ ସଚେତନ ହେବା ଦରକାର ଲୋକଙ୍କୁ ମଧ୍ୟ ଅନୁରୋଧ କରୁଛି ମୁଁ ଯଦି ସେମାନେ ବି କିଛି କମ୍ପ୍ଲେନ୍ କରନ୍ତେ ସବୁ ଜାଗାରେ ଯେଉଁ କିଛି ପାଉଛନ୍ତି ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରନ୍ତି କିଛି ନ କଲେ ସେ ଜାଗାରୁ ଜିନିଷ ଧରିକି ନେଇକିରି ପରୀକ୍ଷା କରିବା ପାଇଁ ପରୀକ୍ଷାଗାରକୁ ପଠାନ୍ତୁ ତାହେଲେ ମୁଁ ଭାବୁଛି ହୁଏତ ଆମେ କିଛି ଜାଗାରୁ ବଞ୍ଚିପାରିବା ଲୋକଙ୍କୁ ବଞ୍ଚେଇ ପାରିବା ଏ ଅପମିଶ୍ରଣ ନହେଲେ ମୁଁ ଭାବୁଛି ଏଇ ଅପମିଶ୍ରଣ ଖାଇ ଖାଇ ନିଶ୍ଚିତ ଭାବେ ରୋଗ
स्थानीय प्रशासन मानकर असाधु व्यवसायी सिकंजा अणा जा पार्टी केमी रोक लगे एने किसी ब्लू प्रिंट प्रस्तुत कर कि प्रशासन नजर धन्यवाद इमरान धन्यवाद विस्मय धन्यवाद डॉक्टर साहू आम आलोचन समय कार्यक्रम को नमस्कार।